ଏକ ବିରଳ ମାଛକୁ ଧରି ନେଦରଲ୍ୟାଣ୍ଡର ଜଣେ ମତ୍ସ୍ୟଜୀବୀ ଚର୍ଚ୍ଚାକୁ ଆସିଛନ୍ତି। ମାର୍ଟିନ ଗ୍ଲେଟକ୍ ନାମକ ଜଣେ ମତ୍ସ୍ୟଜୀବୀ ଏପରି ଏକ ମାଛ ଧରିଛନ୍ତି ଯାହାକୁ ଦେଖି ସେ ନିଜେ ଆଶ୍ଚର୍ଯ୍ୟ ହେବା ସହ ସାରା ବିଶ୍ୱକୁ ଚକିତ କରିଛନ୍ତି। ତାଙ୍କ ଜାଲରେ ହଳଦିଆ ରଙ୍ଗର କ୍ୟାଟଫିସ୍ ପଡ଼ିଥିଲା, ଯାହା ଦୁର୍ଲଭ ସହ ବିରଳ। ଏହି ୱେଲ୍ସ କ୍ୟାଟଫିସ୍ ୟୁରୋପର ନଦୀ ଏବଂ ହ୍ରଦରେ ପ୍ରଚୁର ପରିମାଣରେ ମିଳିଥାନ୍ତି। ଯଦି ଏହି ମାଛ ପୂର୍ଣ୍ଣମାତ୍ରାରେ ବିକଶିତ ହୋଇ ଜୀବିତ ହୋଇ ରୁହନ୍ତି ତାହେଲେ ସେମାନେ 2.7 ମିଟର ପର୍ଯ୍ୟନ୍ତ ଲମ୍ବା ହୋଇଥାନ୍ତି। କିନ୍ତୁ ଧରାପଡ଼ିଥିବା କ୍ୟାଟଫିସ୍ର ରଙ୍ଗ ଉଜ୍ଜଳ ଏବଂ ହଳଦିଆ ହେବା ପଛର ମୁଖ୍ୟ କାରଣ ହେଉଛି ଜେନେଟିକ୍ ରୋଗ, ଯାହାକୁ ଲୁଇସିଜମ୍ ନାମରେ ଜଣାଶୁଣା। ଏହି ରୋଗ ମାଛର ଶରୀରକୁ ଉଜ୍ଜଳ ହଳଦିଆ ରଙ୍ଗରେ ପରିବର୍ତ୍ତିତ କରିଥାଏ। ତେବେ ବିଶେଷଜ୍ଞ କହିବା ଅନୁଯାୟୀ ଲୁଇସିଜମ୍ ହେଉଛି ଏପରି ଏକ ଅବସ୍ଥା ଯାହା ଚର୍ମ ଏବଂ କେଶ ରଙ୍ଗର କ୍ଷତି ଘଟାଇଥାଏ। ଏହି ଅବସ୍ଥା ପକ୍ଷୀ, ସ୍ତନ୍ୟପାୟୀ ପ୍ରାଣୀ ଏବଂ ସରୀସୃପମାନଙ୍କଠାରେ ଦେଖାଯାଏ। ଏହା ପୂର୍ବରୁ ଏହି ରୋଗରେ ପେଙ୍ଗୁଇନ୍ ପରି ଅନ୍ୟ ଜୀବ ପ୍ରଭାବିତ ହୋଇଛନ୍ତି। ତେବେ ଏହି ରୋଗ ଦ୍ୱାରା ଆଖି ଉପରେ କୌଣସି ପ୍ରଭାବ ପଡ଼େ ନାହିଁ। ମନୁଷ୍ୟ ପାଇଁ ବହୁତ ଆକର୍ଷଣ ହୋଇଥିଲେ ମଧ୍ୟ ଲୁଇସିଜମ୍ ରୋଗାଗ୍ରସ୍ତ ଜୀବ ସର୍ବଦା ବିପଦରେ ପଡ଼ିଥାନ୍ତି। ଉଜ୍ଜଳ ଶରୀର ହିଁ ତାଙ୍କ ପାଇଁ ବିପଦ ହୋଇଥାଏ, କାରଣ ଶିକାରୀଙ୍କୁ ଅତି ସହଜରେ ଏହି ଜୀବମାନେ ଦୃଶ୍ୟମାନ ହୋଇପାରିଥାନ୍ତି। ଏହା ପୂର୍ବରୁ 2017ରେ ଆମେରିକାର ମିସିସିପି ନଦୀରେ ଏକ ହଳଦିଆ ରଙ୍ଗର କ୍ୟାଟଫିସ୍ ଦେଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମଲାଇଭ।